ଆମେ ଯଦି କହିବା ତାଙ୍କୁ ଧ୍ୱଂସର ଦେବତା, କ୍ରୋଧର ଦେବତା, କିନ୍ତୁ ଶାସ୍ତ୍ର କହେ ସିଏ ହଉଛନ୍ତି କର୍ପୂର ଗୌର କରୁଣାବତାର। କରୁଣାର ଅବତାର ହଉଛନ୍ତି ଶିବ। ଏ ବାପା ମା, ଭଗବାନ ଶିବ ଶଙ୍କର ସବୁ ସହନ୍ତି, କିନ୍ତୁ ମଣିଷ ମନରେ ଯେତେବେଳେ ଅହଙ୍କାର ଆସିଯାଏ, ଗର୍ବ ଆସିଯାଏ, ଭଗବାନ କେବେ ସହନ୍ତିନି। ଆଉ ଏ ବାପା ମା, ଏ ଜାଗର ସପ୍ତାହରେ ଯଦି ଆପଣ ମାନେ ଶିବଙ୍କ କଥା ଶୁଣିବା ସହିତ ଜାଗର ସମୟରେ ଯଦି ପବିତ୍ର ଶିବଲିଙ୍ଗରେ ଜାଗର ସମୟରେ ଯଦି ତ୍ରିଦଳ ବେଲପତ୍ରଟି ଆପଣ ସମର୍ପଣ କରୁଛନ୍ତି, ଅନେକ ପୁଣ୍ୟ ମିଳିଥାଏ ତା ଦ୍ଵାରା। ଖାଲି ସେତିକି ନୁହଁ ଆଜ୍ଞା, ଜାଣତରେ ହଉ ବା ଅଜାଣତରେ ହଉ, ଯଦି ବେଲପତ୍ରଟିଏ ଶିବଲିଙ୍ଗ ଉପରେ ଆପଣ ଥୁଅନ୍ତି, ତାହେଲେ ଅଶେଷ ପୁଣ୍ୟ ଫଳ ହେଇଥାଏ। ବ୍ରାହ୍ମଣ ଦେବତା ମାନେ ମନ୍ତ୍ର ପଢନ୍ତି ଆଜ୍ଞା, ତ୍ରିଦଳ ତ୍ରିଗୁଣାକାର ତ୍ରିନେତ୍ର ଚକ୍ରି ଆୟୁଧମ ତ୍ରିକୋଟି ପାପ ସଂହାର ମେକ୍ୟ ବିଲ୍ୱ ଶିବାରୋପଣମ ନମଃ ଶିବାୟ। ତ୍ରିଦଳ ତ୍ରିଗୁଣାକାର ସବୁ ତିନି ଶିବଙ୍କର। ନାଇଁ ଆଜ୍ଞା, ଆପଣ ମାନେ ଦେଖନ୍ତୁ, ତିନି ଆଖି, ତିନୋଟି ପତ୍ର ଥିବା ବେଲପତ୍ର ଇଏ ଶିବଙ୍କର ଅତି ପ୍ରିୟ। ଖାଲି ସେତିକି ନୁହଁ, ଯେତେ ଫୁଲ ସଂସାରରେ ଅଛି, ଆପଣ ମାନେ ଦେବତା ମାନଙ୍କ ଭିତରେ ଫୁଲ ବାଛନ୍ତି କଣ ନା ଆଜ୍ଞା, ନିୟମ କଣ କହେ? ଶିବଙ୍କୁ କେବେ ତୁଳସୀ ଦବନି, ନିୟମ କହେ। ଜଗନ୍ନାଥଙ୍କୁ କେବେ ବେଲପତ୍ର ଦବନି, ଏବଂ ଯେତିକି ଦେବୀ ମାନେ ଅଛନ୍ତି ଏମାନଙ୍କୁ ନାଲି ପୁଷ୍ପ ଦ୍ଵାରା ପୂଜା କରିବ। ଗଣେଶଙ୍କ ପାଖରେ କେବେ ତୁଳସୀ ଲଗେଇବନି। ଆଜ୍ଞା, ବୃହସ୍ପତିଙ୍କ ପାଇଁ ହଳଦିଆ ଫୁଲ, ଶନିଙ୍କ ପାଇଁ ନୀଳ ଫୁଲ, ଦେବୀ ମାନଙ୍କ ପାଇଁ ନାଲି ଫୁଲ, ରବିଙ୍କ ପାଇଁ ନାଲି ଫୁଲ, ଚନ୍ଦ୍ରଙ୍କ ପାଇଁ ଧଳା ଫୁଲ, ଏମିତି। କିନ୍ତୁ ଶିବଙ୍କ ପାଇଁ ସବୁ ଫୁଲ, ଯାହା ଆଣ ଶିବଙ୍କ ପାଖରେ ଆଣିକି ଥୋଇଦବ, ସରିଗଲା, ଆଉ କିଛି ଦରକାର ନାହିଁ ଆଜ୍ଞା। କୋପେ ବର କି ତପେ ବର କିଛି ନାହିଁ ଶିବଙ୍କର ଆଜ୍ଞା। ଯାହା ଇଚ୍ଛା କରିବ, ଯାହା ମାଗ। ଶିବଙ୍କର ଅନ୍ୟ ନାମ ସେଇଥିପାଇଁ ଆଶୁତୋଷ। ଆଶୁ ମାନେ ଶୀଘ୍ର, ତୋଷ ମାନେ ତୁଷ୍ୟନ୍ତି, ମାନେ ସନ୍ତୁଷ୍ଟ ହୁଅନ୍ତି। ଏଇଥିପାଇଁ ଶିବଙ୍କୁ କୁହାଯାଏ ଆଶୁତୋଷ। ଆଜ୍ଞା, ଅଳ୍ପେକେ ସନ୍ତୁଷ୍ଟ ହୁଅନ୍ତି ଶିବ। ମୋର ଗୋଟେ କଥା ମନେ ପଡୁଛି ଆଜ୍ଞା, ସହଜରେ ଭକ୍ତ ମାନଙ୍କୁ ଦେଖା ଦେଇ ଦିଅନ୍ତି ଶିବ ଶଙ୍କର, ସହଜରେ, ଅତି ସହଜରେ। କିନ୍ତୁ ହୃଦୟରେ ଭକ୍ତି ଥିବା ଦରକାର, ହୃଦୟରେ ଭାବ ଥିବା ଦରକାର, ନହେଲେ ଆଜ୍ଞା ଶିବ ସନ୍ତୁଷ୍ଟ ହେବେନି। ଏ ବାପା ମା, ଗୋଟେ ଶ୍ଲୋକ କହୁଛି ଆପଣ ମାନଙ୍କ ଆଗରେ। ଓମ୍ ବାଛାରେଡ ଧ୍ୱଜ ଧକ୍ ଧୃକ୍ ଦୋଧିପତେଇ କୁଧ୍ରେଡಂ ଜଜାନିରେ ଗଣେ ରେଡ ଗୋରାଡା ରୁଡ଼ୁରಂ ସରಂ ଉରୁଚରಂ ଗ୍ରୈବେୟକମ ଭ୍ରାରଣಂ ଉଡୁବେର୍ନା ନରକସ୍ତି ଧୃକ୍ ଦତ୍ରାର୍ଧିନା ଛଚ୍ଛବ୍ୟ ଯସ୍ୟ ଦମ୍ବୁ ମଦମ୍ବୁ ଦାଳି ଗରଳಂ ଦେବାନୁ ଦେବମୂଢ଼। ଓମ୍ ନମଃ ଶିବାୟ। ଶିବଙ୍କ ପାଇଁ ଏ ଶ୍ଲୋକ ସହଜରେ ପାଟିରେ ବସିବନି ଆଜ୍ଞା। ସନ୍ତୁଷ୍ଟ ହୁଅନ୍ତି ଶିବ ଖାଲି ପଦେ ବନ୍ଦନା କରିଦେଲେ। ଇଏ ଶିବଙ୍କର ସ୍ତୋତ୍ର। ଦିବ୍ୟ କୁଣ୍ଡଳ ହାର ମୁଜ୍ୱଳ ମସ୍ତକ ଜ୍ୱଳ ଲୋଳିତମ ଗାଢ କୁନ୍ତଳ ନେତ୍ର ମୁଜ୍ୱଳ ଚନ୍ଦ୍ର ଶୀତଳ ଭାସିତମ। ଆଉ ଟିକିଏ ଖାଲି ଶିବଙ୍କୁ ପ୍ରାର୍ଥନା କରିଦେଲେ ଆଜ୍ଞା ଯଥେଷ୍ଟ, ଆଉ କିଛି ଦରକାର ନାହିଁ। ଏ ବାପା ମା, ଗୋଟେ ଗୋଟେ ଛୋଟ କଥା ଆପଣ ମାନଙ୍କୁ କହୁଛି, ଜାଗର କଥା କହିବି ଆଜ୍ଞା। ଗୋଟେ ଚୋର ଦିନେ ଚୋରି କରିବାକୁ ଗଲା। ଦେଖନ୍ତୁ ଶିବ କେତେ ଦୟାଳୁ। ହେ ବାପା ମା, ଶିବଙ୍କ କଥା ତ ଆଲୋଚନା ଆରମ୍ଭ ହେଇଛି ନା, କେତେ ଦୟାଳୁ ଦେଖନ୍ତୁ। ଗୋଟେ ଚୋର ଦିନେ ରାତି ବେଳିଆ ଗୋଟେ ଶିବଙ୍କର ମନ୍ଦିରରେ ପହଞ୍ଚିଲା। କଣ ଗୋଟେ ଚୋରି କରିବ ଚୋର। ମନ୍ଦିରରେ ଦେଖିଲା, ଶିବ ମନ୍ଦିରରେ କଣ ଅଛି ଆଉ, ନାଗ ସାପଟି ଠିଆ ହେଇଛି, ଲିଙ୍ଗ ଅଛି। ଆଉ କଣ ଅଛି? ଏଣେ ତେଣେ ବୃଷଭ ମୂର୍ତ୍ତି ସବୁ ଅଛନ୍ତି। ଇଆଡୁ ସିଆଡୁ ଦେଖି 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 ଯେତେବେଳେ ଉପରକୁ ଚାହିଁଦେଲା, ଦେଖିଲା ଗୋଟେ ଘଣ୍ଟ ଟଙ୍ଗା ହେଇଛି। କି ଘଣ୍ଟ ଆଜ୍ଞା? ଭଲକି ଦେଖିଲା ବେଳକୁ ଜାଣିଲା ଏଇଟା ଗୋଟେ ସୁନାରେ ଘଣ୍ଟ। ଏ ଚୋର ମନେ ମନେ ଭାବିଲା, କହିଲା, ଆରେ ହେ, ଆଉ କାହିଁ କଣ ନେବି ମୁଁ, ଏଇ ସୁନାର ଘଣ୍ଟାଟାକୁ ତ ନେଇଯିବି ଯେ ଏଇଟା ବିକିକି ଖାଇଲେ 4 ବର୍ଷ ଖାଇବି, କାହିଁ ଆଉ କାହା ଦୁଆରକୁ ଯିବି। ତେଣୁ ଘଣ୍ଟ ନବା ପାଇଁ ଚିନ୍ତା କରି ଯେତେବେଳେ ହାତ ବଢେଇଲା, ଏ ଘଣ୍ଟକୁ ହାତ ପାଇଲାନି, ଆଉ ଚାଖେଟେ ଖଣ୍ଡେ ରହିଲା। କହିଲା, ଗୋଡ ତଳେ ଗୋଟେ ଉଚ୍ଚା ଜାଗା କଣ ଥିଲେ ତାପରେ ଠିଆ ହେଇ ପଡିକି ଘଣ୍ଟଟାକୁ ଖୋଲି ଦିଅନ୍ତି। ଏଇଆ ଚିନ୍ତା କରି ଗୋଡଟାକୁ ତଳେ ବୁଲଉଛି। ତଳେ ଗୋଡ ବୁଲେଇଲା ବେଳେ ଗୋଟେ ଉଚ୍ଚ ଜାଗାରେ ଗୋଡଟା ବାଜିଗଲା। ଆଜ୍ଞା, କୋଉ ଉଚ୍ଚ ଜାଗା? ଶିବଙ୍କର ଲିଙ୍ଗ। ଆଁ, ଏ ଚୋର ଚିନ୍ତା କଲା, ବାহ, ମିଳିଗଲା ରେ। ଏ ଶିବଙ୍କ ଲିଙ୍ଗ ଉପରେ ଦି ପାଦକୁ ରଖିକି ଠିଆ ହେଇ ପଇଲା। ଚୋରର କଣ ଅଛି? ଠିଆ ହେଇ ପଡି ଘଣ୍ଟକୁ ଖୋଲୁଛି। ଏଣେ ଶିବ ଜାଗ୍ରତ ହେଇଗଲେ। ଦେଖ ଆଁ? ନିଜେ ପ୍ରକଟ ହେଇକି ଠିଆ ହେଇ ପଡିଲେ ଶିବ ଶଙ୍କର। ଉଜ୍ଜଳ ହେଇଗଲା ମନ୍ଦିର ଭିତର। ଚୋର ଅନେଇଲା, କହିଲା, ଆରେ ହେ, ସେ ତ ସ୍ୱୟଂ ଠାକୁର। ଓହ୍ଲେଇ ପଡିଲା ସାଙ୍ଗେ ସାଙ୍ଗେ, ପ୍ରଭୁ, ଭୁଲ ହେଇଗଲା, ପ୍ରଭୁ, ଭୁଲ ହେଇଗଲା। ଏ ଚୋର ଭାବିଲା, ମତେ ଆଜି ମାରିଦେବେ ଇଏ। ଇଏ ଯୋଉ ଧ୍ୱଂସର ଦେବତା, ଇଏ ଆଉ ଛାଡିବେନି, ଇଏ ମାରିଦେବେ। ଆଁ? ଯେତେବେଳେ ଶିବ ତ୍ରିଶୂଳ ଧରିକି ଠିଆ ହେଲେ, ଚୋର ହାତ ଯୋଡ଼ିଲା, କହିଲା, ପ୍ରଭୁ, ଭୁଲ ହେଇଗଲା। ଶିବ କହିଲେ, କଣ ଭୁଲ କଲୁ? ଦେଖନ୍ତୁ କେଡେ ମହିମା ପ୍ରଭୁଙ୍କର। ଚୋର କହୁଛି, ପ୍ରଭୁ, ମୋର ଭୁଲ ହେଇଗଲା। ଶିବ କହିଲେ, କଣ ଭୁଲ କଲୁ କହୁ? ଚୋର କହିଲା, ନାଇଁ ପ୍ରଭୁ, ଆପଣଙ୍କ ଲିଙ୍ଗ ଉପରେ ମୁଁ ଦି ଗୋଡକୁ ଦେଇକି ଠିଆ ହେଇ ପଡିଲି ଆପଣଙ୍କ ଶିବଲିଙ୍ଗ ଉପରେ। ବଡ କେଡେ ଭୁଲ ହେଇଗଲା। ମୁଣ୍ଡିଆ ମାରିବା କଥା ଆଜ୍ଞା, ପାଦ ଦେଇକି ଠିଆ ହେଇ ପଡିଲି, ବଡ ଭୁଲ ହେଲା। ଶିବ କହୁଛନ୍ତି, ହେ, କିଛି ଭୁଲ କରିନୁ, ତୁ କାଇଁ ଭାବୁଛୁ ମନେ ମନେ? ତୁ ବା ମୋର ବଡ ଭକ୍ତ। ଚୋର କହିଲା, ନା ଆଜ୍ଞା, ମୁଁ କାହିଁ ଭକ୍ତ ହେବି? ମୁଁ ଚୋର, ମୁଁ ଦିନେ ତମ ନାଁ ଧରିନି, ମୁଁ ତୁମ ବଡ ଭକ୍ତ କେମିତି ହେଲି? ମୁଁ ତ ଦିନେ ଓମ ନମ ଶିବାୟ କହିନି, ମୁଁ ତ କୋଉ ଠାକୁରଙ୍କୁ ଡାକିନି। ଚୋରି କରିବା ମୋ କାମ, ମୁଁ ଚୋରୁଟେ, ଠାକୁରଙ୍କୁ କଣ ଡାକିବି? ଆଉ ମୁଁ ତମର ବଡ ଭକ୍ତ କେମିତି ହେଲି? ଶିବ ଶଙ୍କର କହିଲେ, ଆରେ ହେ ବାବା ହେ, ତୋଠୁ ବଡ ଭକ୍ତ ମୁଁ ଆଜି ପର୍ଯ୍ୟନ୍ତ ଦୁନିଆରେ କାହାକୁ ଦେଖିନି। ଚୋର କହିଲା, ପ୍ରଭୁ, ଏଡେ ବଡ କଥା, ମୁଁ ତମ ମନ୍ଦିରରୁ ଚୋରି କରିବାକୁ ଆଇଛି, ମୋଠୁ ବଡ ଭକ୍ତ? ଶିବ କହିଲେ, ନାଇଁ, ମୁଁ ଠିକ କରୁଛି ନା। କେମିତି ଆଜ୍ଞା? ଶିବ କହିଲେ, କହିଲେ, ଶୁଣ, ଲୋକଙ୍କ ଆଖି ଆଗରେ ତୁ ହଉଛୁ ଚୋର, ପର ଘରୁ ଧନ ଚୋରି କରିବା ତୋ କାମ। କିନ୍ତୁ ବାପା ଅନେଇଲୁ, ମୋର ଯେତିକି ଭକ୍ତ ସମ୍ପ୍ରଦାୟ ଅଛନ୍ତି, ଏମାନେ କଣ କରନ୍ତି ନା ମୋ ଲିଙ୍ଗ ଉପରେ ଆଣିକି ଢାଳେ ପାଣି ଢାଳି ଦେବେ, ବର ନେଇକି ପଳେଇବେ। ପାଣି ଢାଳେ ଢାଳି ଦେବେ, ଆଉ କିଛି ନାହିଁ। ବେଲପତ୍ର ଟିଏ ଥୋଇଦେବେ, ବର ନେଇକି ପଳେଇବେ। ଚମ୍ପା ଫୁଲଟିଏ ଥୋଇଦେବେ, ଗଇସ ଫୁଲଟିଏ, ଦୁଦୁରା ଫୁଲଟିଏ ଥୋଇଦେବେ, ବର ନେଇକି ପଳେଇବେ। ମୁଁ ତଥାସ୍ତୁ କରିଦିଏ ସମସ୍ତଙ୍କୁ। ଆଚ୍ଛା, ମତେ କହିଲୁ, ଚମ୍ପା ଫୁଲର ଓଜନ କେତେ? ଗୋଟେ ଦୁଦୁରା ଫୁଲର ଓଜନ କେତେ? ପାଣି ଢାଳେ ଢାଳିବ ଜଣେ, ତା ଓଜନ କେତେ? ବେଲପତ୍ର ଦିଟା ଥୋଇବ, ତା ଓଜନ କେତେ? କିନ୍ତୁ ଏ ସମସ୍ତଙ୍କ ଅପେକ୍ଷା ବଳିଗଲୁ ତୁ। ଚୋର କହିଲା, କଣ ବଳିଗଲି ଆଜ୍ଞା? ତାରା, ଏମାନେ ସମସ୍ତେ ବେଲପତ୍ର ପାଣି ଢାଳେ ଥୋଉଛନ୍ତି, ତୁ କେଡେ ବଡ ଭକ୍ତ, ତୋ ଟୋଟାଲ ଶରୀରଟାକୁ ତୁ ମୋ ଉପରେ ଥୋଇଦେଲୁ, ମୋ ଲିଙ୍ଗ ଉପରେ ଥୋଇଦେଲୁ। ଟୋଟାଲ କେତେ ଓଜନ ତୁ ଥୋଇଲୁ ମୋ ଲିଙ୍ଗ ଉପରେ, ଚିନ୍ତା କରୁଛୁ? ଖୁସି ଅଛି, କଣ ବର ମାଗିବୁ ମାଗ। ଚୋର କହିଲା, ପ୍ରଭୁ, ବଞ୍ଚିଲି କେମିତି ବଡ ଭାଗ୍ୟ କୁହ। ଆଉ ବର କଣ ମାଗିବି? ତମ ଲିଙ୍ଗ ଉପରେ ମୁଁ ଯେମିତି ଠିଆ ହେଇଥିଲି, ତମେ ମାରିଦବା କଥା। ଆଁ? ମୁଁ କାହିଁକି ଏ କଥା କହିଲି ଆଜ୍ଞା? ଏ ହଉଛନ୍ତି ଶିବ। ହେ ବାପା ମା, ଦୁନିଆରେ ଯେତେ ଦେବତା ଅଛନ୍ତି, ଶିବଙ୍କ ଭଳିଆ କେହି ଦେବତା ନାହାନ୍ତି ଆଜ୍ଞା। ହଁ, ଖାଲି ଓମ ନମଃ ଶିବାୟ କହିଦିଅନ୍ତୁ ଆଜ୍ଞା, ମନ ପ୍ରେମ ହେଇଯିବ, ମନ ଶାନ୍ତି ହେଇଯିବ। ଖାଲି ଓମ ନମଃ ଶିବାୟ। ଆଁ? ହେ ବାପା ମା, ଶିବ ଏମିତିକା ମଙ୍ଗଳମୟ, ଏମିତି ଦେବତା ଆସିବ, ସିଏ ବୁଝନ୍ତିନି ମୁଁ ବରଟା ଦେଇ ସାରିବା ପରେ ସିଏ ମୋ ବିରୁଦ୍ଧରେ କାଳେ ଠିଆ ହବ। ଏଇଟା ଶିବ ବୁଝନ୍ତିନି। ଶିବ ଜାଣନ୍ତି କଣ? ମୋ ଭକ୍ତ ମାନେ ଯାହା କରିବ ମୁଁ ହଁ କହିବି। ଏ ହଉଛନ୍ତି ଶିବ। ଏ ବାପା ମା, ପବିତ୍ର ଜାଗର ସମୟ, ଏ ଯୋଉ ପବିତ୍ର ସମୟରେ ଆପଣ ମାନଙ୍କ ମନ ଆଗେ ଶିବଙ୍କର ପାଦରେ କେନ୍ଦ୍ରୀଭୂତ ହଉ। ତା ପୂର୍ବରୁ ଆମର ଇଏ ପ୍ରଚେଷ୍ଟା। ଆଜ୍ଞା, ଭସ୍ମାସୁର ନା ଆପଣ ମାନେ ଶୁଣିଛନ୍ତି। ଭସ୍ମାସୁର ମାନେ ଏମିତି ବର ପାଇଥିଲା। କିଏ ଦେଇଥିଲେ କି ବର? ଆଜ୍ଞା, ଦବା ବାଲା ଯିଏ, ନବା ବାଲା ବି ସିଏ। ଯିଏ ଦିଏ ସିଏ ନିଏ। ଏ ହେଲା ଶିବଙ୍କ କଥା। ଭସ୍ମାସୁରକୁ କଣ ବର ଶିବ ଦେଇଥିଲେ? ଆଉ ଗୋଟେ କଥା ବାପା ମା ମାନେ ମନେ ରଖ, ଏଇ ଜାଗର ସପ୍ତାହରେ ଆପଣ ମାନେ କେବଳ ଜାଗର ଦିନ ଯେ ରାତି ଅନିଦ୍ରା ହେଇକି ଉଜାଗର ରହି ଦୀପ ଜାଳିବେ, ତା ଅର୍ଥ ସେଇଆ ନୁହଁ। ଆଜ୍ଞା, ଗୋଟିଏ ନାଟକ ଯେତେବେଳେ ମଞ୍ଚସ୍ଥ ହୁଏ, ଯାତ୍ରା ପାର୍ଟିରେ ଯେତିକି ଭାଇମାନେ, ଯେତିକି ଝିଅ ଛୁଆ ମାନେ ସବୁ ଅଭିନୟ କରୁଥାନ୍ତି, ଏମାନେ କଣ କରନ୍ତି ନା ମାସକ ତଳୁ ତାକୁ ରିହର୍ସାଲ କରନ୍ତି, ମାନେ ଆଖଡା କରନ୍ତି। ଆଖଡା କରିବା ପରେ ପେଣ୍ଡାଲରେ କାମ ହୁଏ, ଭଲ ଯାତ୍ରା ହୁଏ ବୋଲି ଲୋକ କହନ୍ତି। ଆଖଡା ନ କଲେ ଆଜ୍ଞା ଯାତ୍ରା ହବ? ରିହର୍ସାଲ ନ କଲେ ଯାତ୍ରା ଭଲ ହବ? ଠିକ ସେମିତି ଜାଗର ଦିନ ହଉଛି ଆପଣ ମାନଙ୍କର ମୁଖ୍ୟ। ତା ପୂର୍ବରୁ ଆମ ମନ ଆଗ ଶିବଙ୍କ ପାଦରେ, ଶିବଙ୍କ ପାଖରେ କେନ୍ଦ୍ରୀଭୂତ ହଉ।